ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ୍ ଡାକରାରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସମିତି କାର୍ଯ୍ୟାଳୟରେ ଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀ ଧାରଣାରେ ବସିଛନ୍ତି ତେବେ ସମସ୍ତ କାର୍ଯ୍ୟ ଛାଡ଼ି ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ ଏହି ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଓହ୍ଲାଇବେ ନାହିଁ ଏହି ହରତାଳକୁ ଦୃଷ୍ଟିରେ ରଖି ବ୍ଲକ ସମ୍ବନ୍ଧିତ ଶିଶୁ ବିକାଶ ଅଧିକାରୀଙ୍କ ନେତୃତ୍ୱରେ ସୁପରଭାଇଜର ସିଆର୍ପି ଏମ୍ବିକେ ୱାର୍ଡ ସଭ୍ୟ ଏବଂ ଆଶା କର୍ମୀଙ୍କ ଜରିଆରେ ଘର ଘର ବୁଲି ଛତୁଆ ବଣ୍ଟନ କରାଯାଉଛି ତେଣୁ ସରକାର ଏମାନଙ୍କର ନ୍ୟ ଦାବିକୁ ତୁରନ୍ତ ପୂରଣ କରନ୍ତୁ ଏହାପରେ ଯାହାକି ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ନିଜର ଦାବିରେ ଅଟଳ ରହିଥିବା ବେଳେ ସରକାର କିନ୍ତୁ ସେମାନଙ୍କ ପ୍ରତି ଆଖିବୁଜି ଦେଇଛନ୍ତି ତେବେ ପ୍ରତି ବ୍ଲକର ଅଙ୍ଗନବାଡ଼ି ମହିଳା ସହାୟକଙ୍କ ମିଳିତ ସଂଘ ପକ୍ଷରୁ ସିଡିପିଙ୍କ କାର୍ଯ୍ୟାଳୟ ସାମ୍ନାରେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ ଜାରି ରଖିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ନିଜ ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ସେମାନେ ସ୍ଥାୟୀ ନିଯୁକ୍ତି କିମ୍ବା ଦରମା ବୃଦ୍ଧି ଅବସର ମୃତ୍ୟୁକାଳୀନ ସହାୟତା ଯୋଗ୍ୟତା ବରିଷ୍ଠତା ଭିତରେ ପଦୋନ୍ନତି ସହିତ ଗ୍ରୀଷ୍ମ ଅବକାଶ ଗାଁ କଲ୍ୟାଣ ସମିତିରୁ ବାଦ୍ ଦେବା ଆଦି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି সংঘৰ সদস্য মানে ধাৰণাৰে বসবাস দাবী হাসলা পৰ্যন্ত কাজ বন্দ আন্দোলন জাৰি ৰব এতিয়া কোনো সমস্যা উপজিলে চৰকাৰ দায়ী ৰ বুলি চেতনী দিম